सांग मोर गोटे असुविधा हो कौन से 50 टଙ୍କା दरकार। पचास कौन करू आज दे मत काली आनी देदेवी। मत 50 ना कौटी ना आनी दे ମୁଁ ଦେଖୁଛି କୋଣ ଆଣିବି ଆରେ କଥା ହେଲା। ହଁ କ'ଣ କହୁନୁ 50 ଟଙ୍କା ଦରକାର ଥିଲା। କ'ଣ କରିବୁ 50 ଟଙ୍କା? 50 ଟଙ୍କା ଦରକାର ଥିଲା କାଲି ତୁମ ଦେଇଦେବି। ହଁ କାଲି ଦେବୁ ଯେ କ'ଣ କରିବୁ କହିଲେ ତ 50 ଟଙ୍କା? 50 ଟଙ୍କା ଦେଲା ବେଳେ କହିବି। ଦେଲା ବେଳେ କହିବୁ ଏବେ କହିହେବନି। ହଉ ତୁ 50 ଟଙ୍କା ନେ କ'ଣ ତୋର ଏମିତି କାମ ଅଛି ତୋର କି ମାନେ ଦେଲା ବେଳେ କହିବୁ ଏବେ ଆଉ କହିହେବନି। ମୁଁ ବି କାହିଁ ଜାଣିପାରୁନି 40 ନେ 50 ଟଙ୍କା ନେ ଯା କୁହ ତାଙ୍କ ପଇସାଟା ନେଇ कौटू आनी ମୋ ଭାଇ କତରୁ ଆଣିଛି। ମୋ ଭାଇକି ତୁମେ କାଲି ଦେଲି ମୋ ଭାଇକି ଦେବି। ମୋ ଭାଇ କିଛି କହିନି। तू व्यस्त हो मत काली आनी दे। ଆରେ ସାଙ୍ଗ ପଇସାଟା ଦେଲୁନୁ। तू रह तू व्यस्त हो मत देदेवी। ମୋ ଭାଇ ବିରକ୍ତ ହେଲେ ମୋ ଉପରେ ପଇସାଟା ଦେଲେ ତୋର ଭାଇକି ଦେବି। तू व्यस्त हो मत देदेवी काली। ସାଙ୍ଗ 5 ଦିନ ହେଲେ ପଇସା ଦେଲୁନି। ମୋ ଭାଇ ମୋତେ ପାଟି କରୁଛି। तो पैसा नहीं कोड़ा मुझे पढ़ाऊँ रास्ता घाट लोक आगे मत मागुच जा पड़ा तू मत काली आनी तो पैसा देदेवी। 5 दिन है 50 टଙ୍କା डेली सब लोक घाट रास्ता घाट लोक आगे मागुच। ଏ ସର ଚଲୋ ତ 5 ଦିନ ହେଲା ମୋତେ କହିଥିଲୁ ଭାଇ 50 ଟଙ୍କା ମୋତେ ଦିଅ ମୁଁ ଆଣିକିରି କାଲି ଦେବି। ଭାଇ ମୋର ସାଙ୍ଗଟା ଦେଇଥିଲେ। ସାଙ୍ଗଟା 5 ଦିନ ହେଲେ ମୋତେ କାଲି କାଲି କହୁଛି। ଆଉ ହେଉଛି ମୋତେ କାଲି ତାକୁ ମାଗିବାକୁ ଯାଇଥିଲେ ମୋତେ କହୁଛି ରାସ୍ତା ଘାଟରେ କାହିଁ ମାଗୁଛୁ। ରାସ୍ତାଟା କାହିଁ ମାଗୁଛୁ ସେଇଠୁ ତାପରେ କହୁଛି ମୋତେ କହୁଛି କାଲି ମୋତେ 3 ଦିନ ପଇସା ତୁ ଯା। ଏ ତ କହିଲା ଆଉ କାଲି ଆଣିକି ଆସିବୁ କୋଉ ଭାଇ ସାଙ୍ଗେ କଥା ହବ ତ ଡାକି ଆଣିକି ମୋ ସହିତ ଆସିବୁ ହେଲା। ହଉ ହଉ ମୋ ଭାଇ ଡାକୁଛି ସେ କଥା ହବ। तो भाई मत कहीं डाकुच ମୋ ଭାଇ ସେ କଥା ମୁଁ ଜାଣିନି। କଥା ହବ କ'ଣ ଶୁଣିବେ ସେ। ଭାଇ ମୋ ସାଙ୍ଗ ପ୍ରିୟା ହଁ ହଁ ବସ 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 କ'ଣ ହେଇଛି 50 ଟଙ୍କା ଦେଇଥିଲା ସେ ଆଉ ଦଉନି 5 ଦିନ ହେଲା ଖେଳୁଛି ନା କ'ଣ ଏଇରେ ନା 50 ଟଙ୍କା ତମ ସାଙ୍ଗ ହିସାବରେ ତମକୁ ସେ ଭଲ ପାଇଁ ଦେଇଥିଲା କି ମୋ ସାଙ୍ଗଟା ହଇରାଣ ହେଉଛି ବୋଲି ଦେଇଥିଲା ନା ନାଇଁ। ତମର କର୍ତ୍ତବ୍ୟ ହେଉଛି ତମେ ତାକୁ 50 ଟଙ୍କା ଦେଇଦେବା କଥା ଦେଇନ। ତମର କ'ଣ ଦେବା ପାଇଁ କହୁଛି ନା ନାଇଁ। ଯେହେତୁ ତମ ସାଙ୍ଗ ଯେହେତୁ ତମେ ତାକୁ ମାଗିଥିଲା ସେ ତମକୁ ସାହାଯ୍ୟ କରିଥିଲା ତମେ ତାକୁ ଦେଇଦେବାର ଥିଲା। ଯଦି ଦେଇନ ଦେଇଦେବ କାହାକୁ ଠକିକିରି 50 ଟଙ୍କା 100 ଟଙ୍କା ନେଲେ କିଛି ଆମର ଫାଇଦା କିଛି ହେବନି। ଆମେ ସିନା ଏଠି 50 ଟଙ୍କା ଠକି ଖାଇଦେବା ଆମେ ହଁ ଆମେ ଭାବିବା କି ଆମକୁ କେହି ଦେଖୁନାହାନ୍ତି କିନ୍ତୁ ଉପରେ ଯିଏ ବହି ସବୁ ଦେଖୁଛି ସିଏ ହେଲା। ହଉ ଯାହା ତମେ 50 ଟଙ୍କା ତମକୁ ଦେଇଦେବ ହେଲା। ହଉ।